ଜୟ ହିନ୍ଦ। ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ୍। ଆମ ବିନାୟକପୁରରେ ଏମିତି ଗୋଟେ କ୍ୟାଣ୍ଡିଡେଟ୍ ଦରକାର। ମାନେ ମୋ ଥିଙ୍କିଂ କଥା କହୁଛି ମୁଁ, ଆପଣଙ୍କ ଥିଙ୍କିଂ ତ ମୁଁ ତ ଜାଣିନାହିଁ। ମୋ ଥିଙ୍କିଂ କଥା କହୁଛି, ଏମିତି ଗୋଟେ କ୍ୟାଣ୍ଡିଡେଟ୍ ହେବା ଦରକାର, ସପୋଜ୍ କିଏ ଯଦି ବିଜେଡ଼ି, ବିଜେପି, କଂଗ୍ରେସରୁ ଛିଡ଼ା ହେଇଛନ୍ତି, ଜିତିଲା ପରେ ସେ ନିଜ ଦଳକୁ ଯେମିତି ଭୁଲିଯିବ। ସାଧାରଣ ଜନତା ମୋର, କୌଣସି ଦଳ ଫଳ ନାହିଁ ଏଠି। ମୁଁ ସପୋଜ୍ ମୁଁ ବିଜେପିରେ ଜିତିଛି କି ବିଜେଡ଼ି ଜିତି, କଂଗ୍ରେସ ଜିତିଛି, ମୁଁ ସମସ୍ତଙ୍କ ଘରକୁ ଯାଇପାରିବି। ଏମିତି ଗୋଟେ ନିସ୍ୱାର୍ଥପର ନେତା ଦରକାର, ବୁଝିଲେ? ଏମିତି ଗୋଟେ ନିସ୍ୱାର୍ଥପର ସରପଞ୍ଚ ଦରକାର କି ସମସ୍ତଙ୍କ ସହିତ ଭଲ କଥାବାର୍ତ୍ତା, ସେ ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ଯାଇକି ତାଙ୍କ ପାଖରେ ବସି ପାରୁଥିବ, ଭଲସେ କଥା ହେଇପାରୁଥିବ, ବୁଝିଲେ? ଆରେ, ତମେ ଯଦି କଂଗ୍ରେସରୁ ଜିତିଛ କି ବିଜେଡ଼ି ଜିତିଛ, ବିଜେପି ଜିତିଛ କି, ସପୋଜ୍ କୋଉ କାହା ଘରକୁ ଯଦି ଗଲ, ସେମାନେ କ'ଣ ତମକୁ ଗୋଡ଼େଇ ପକେଇବେ? ନାଇଁ, କିଛି କରିବେନି, ବୁଝିଲେ ନା? ମୁଁ ଏମିତି ଗୋଟେ ନେତା ଖୋଜେ, ବୁଝିଲେ? ସମସ୍ତେ ବି ଏମିତି ନେତା ହବା ନିହାତି ଦରକାର। ଯେଉଁ ଅପକମିଂ ଆମର ସରପଞ୍ଚ ଯେଉଁମାନେ ଅଛନ୍ତି, ଏମାନେ କ'ଣ କରୁଛନ୍ତି ନା, ସପୋଜ୍ କିଏ ଗୋଟେ କଂଗ୍ରେସରୁ ଜିତିଗଲା କି ବିଜେଡ଼ି ଜିତିଗଲା କି ବିଜେପି ଜିତି, ଆରେ ୟାର, ସିଏ ତ ବିଜେଡ଼ି ବାଲା, ମୁଁ କାହିଁ ତାଙ୍କ ଯିବି? ମୁଁ କ'ଣ ଦରକାର କ'ଣ? ଏମିତି ଭାବନା ରଖନ୍ତୁନି। ଯେହେତୁ ଆପଣ ଗୋଟେ ଜିତିବାକୁ ହେଲେ ଗୋଟେ ଦଳରୁ ତ ଆପଣଙ୍କୁ ଷ୍ଟାଣ୍ଡ କରିବା ପାଇଁ ପଡ଼ିବ। କିନ୍ତୁ ଆପଣମାନେ ଜିତିଲା ପରେ ନିଜ ଦଳକୁ ଭୁଲିଯିବେ। ନିଜ ଦଳକୁ ଭୁଲିଯିବେ ମାନେ କ'ଣ କରୁଛନ୍ତି ଜାଣିଛ? ଆପଣ ଭାବିବେନି ଯେ ମୁଁ ଏଇ ବିଜେପିରୁ ଜିତିଛି କି କଂଗ୍ରେସ ଜିତିଛି କି ବିଜେଡ଼ିରୁ ଜିତିଛି। ସବୁ ସାଧାରଣ ଜନତା ମୋର ଆଉ ମୁଁ ସମସ୍ତଙ୍କ ସହିତ ମୋର ଭଲ ବ୍ୟବହାର। ଯେମିତି କଂଗ୍ରେସ ସହିତ ଯେମିତି ବ୍ୟବହାର, ବିଜେଡ଼ି ମାନଙ୍କର ଯେମିତି ସହିତ ବ୍ୟବହାର କି ବିଜେପି ମାନଙ୍କ ସହିତ ଯେମିତି ବ୍ୟବହାର, ସମସ୍ତେ ସେମିତି କି ଆଗ ପଛ ଦେଖିବେନି କି ଆରେ, ସେ କଂଗ୍ରେସ ଲୋକ, ମୁଁ ତାକୁ ତା କାମଟା ପଛରେ କରିବି, କି ସେ ବିଜେଡ଼ି ଲୋକ, ତା କାମଟା ପଛରେ କରିବି, କି ସେ ବିଜେପି ଲୋକ, ତା କାମଟା ପଛରେ। ନା ନା, ଏମିତି ସେ ତାକୁ ନେତା କୁହାଯାଏନି। ନିସ୍ୱାର୍ଥପର ହେଉଛି କି ସମସ୍ତଙ୍କ ସହିତ मिलजुल के रहना, ବୁଝିଲ? ସମସ୍ତେ, ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ସମସ୍ତେ, ବୁଝିଲ? ଏମିତି ନେତା ଦରକାର। ଜୟ ହିନ୍ଦ। କେହି ଯଦି ଅଛ, ରେଜ୍ your hand.